ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଏହି ଜେପି ହୋଲି ମିନିଷ୍ଟ୍ରିରେ ଅଳ୍ପ ସମୟ ପରମେଶ୍ୱରଙ୍କର ବାକ୍ୟ ଆଲୋଚନା କରିବା। ଆଜିର ବିଷୟ କ'ଣ? ପ୍ରତ୍ୟେକ ଲୋକ ପବିତ୍ର ଆତ୍ମାକୁ ଜାଣିନାହାନ୍ତି। ପବିତ୍ର ଆତ୍ମା ମାନେ କ'ଣ? ଆତ୍ମା କେଉଁଠାରେ ଆସେ? ପବିତ୍ର ଆତ୍ମା ଗୋଟିଏ କ'ଣ? ଏସବୁ ପବିତ୍ର ଆତ୍ମା ଗୋଟିଏ ତୈଳ ପରି। ତେଣୁକରି ପ୍ରଥମ ସାମୁଏଲ 16-13 ପଦରୁ ଲେଖାଯାଏ, ପବିତ୍ର ଆତ୍ମା ଅଗ୍ନି ସଦୃଶ୍ୟ ଅଟେ। ମାଥ୍ୟୁ 3-11 ପଦରେ ଲେଖାଯାଏ, ବାୟୁ ପୁନର୍ଜୀବିତ କରେ। ଜିହିଜିକର 37-5 ପଦରେ ଲେଖାଯାଏ,